ଗୋଟେ ଷ୍ଟେଜ୍ ମୁଡ଼୍ରେ ମୁଁ ଥିଲି, ମନଟା ଭାବିଗଲା, ସେ ଟୋକାଟାର ମୁହଁଟା ଖାଲି ଆଗରେ ଦେଖାଗଲି, ଦୁଇ ଦିନ ମୁଁ ଶୋଇନି, ତା ମୁହଁଟା ଖାଲି ଦେଖାଗଲା। ବ୍ୟବହାର ଭଲ, କଥା ସରଳ, ଭଦ୍ର ଏବଂ ସମସ୍ତଙ୍କୁ ସ୍ନେହ ଦିଏ, ମୋତେ ମଉସା ଡାକେ। ପନ୍ଦର ଦିନ ଯଦି ଭୁବନେଶ୍ୱର ଆମର ପଙ୍ଗତ ନହେଇଥିବ, ତାର ଆଗ୍ରହ ମଉସା ହଉନି କି, କିନ୍ତୁ ଆସିବ, ଆସିବ ଖାଇବାକୁ ଆସିବ। ଆମ ସହିତ ଭୁବନେଶ୍ୱର ବାସିନ୍ଦା ହିସାବରେ ଏକଦମ ନିବିଡ଼ ସମ୍ପର୍କ ଥିଲା। ଆଉ କଂଗ୍ରେସର ଗୋଟେ ବିରାଟ କ୍ଷତି, ରାଜ୍ୟର ବିରାଟ କ୍ଷତି, ଯେଉଁ ଯୁବ ପ୍ରତିଭା ଥିଲା ତାକୁ ଆମେ ହରେଇଛେ, ତା ତାର ସ୍ୱର୍ଗଟି ହେଇଛି ନିଶ୍ଚୟ। କାରଣ ଆମେ ମୃତ୍ୟୁ ଦିନଠୁ ଯେତିକି ଏକାଠି ହେଲେଣି, ଆଜି ମୋ ସାନ ଭାଇ ବାହିନୀପତି ତାରା, ଆମେ ସବୁ କଂଗ୍ରେସ ଲୋକ, ସମସ୍ତଙ୍କ ହୃଦୟରେ ବାଧା ଦେଇଛି। ସେ ବି ଆସିଥିଲା କେନ୍ଦ୍ର ରାଲିକି, ମୁଁ ଆସିଥିଲି, ଅନ୍ୟ ପ୍ରୋଗ୍ରାମ ସବୁ ଅଛି। ତା ଆତ୍ମାର ସ୍ୱର୍ଗତି ହେଉ, ଜଗନ୍ନାଥ ତାକୁ ଶକ୍ତି ଦିଅନ୍ତୁ, ଏବଂ ତାର ଯେଉଁ ସ୍ୱପ୍ନ କଂଗ୍ରେସକୁ ସଂଗଠନ କରିବା ପାଇଁ ଥିଲା ରହର, ତାରା ଆମେ ସମସ୍ତେ ଏକ ହେଇକି କଂଗ୍ରେସକୁ ସଂଗଠିତ କରିବା, ତା ଆତ୍ମାର ସ୍ୱର୍ଗତି ପାଇଁ। ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ସଂଗ୍ରାମ ଜେନା ହେଉଛି ଗୋଟେ ଯୁବ ମାନସର ପ୍ରତୀକ। ଆପଣ ଜାଣନ୍ତି ଆମ ଘରେ ସେ ଅନେକ ଥର ବସନ୍ତି, ବିଭିନ୍ନ ସମୟରେ କଂଗ୍ରେସ ବଞ୍ଚାଇବା ପାଇଁ ଆମେ ଆଲୋଚନା କରୁ। ଛାତ୍ର କଂଗ୍ରେସର ସଭା କରିବା ପାଇଁ ମୋ କ୍ୱାର୍ଟରରେ ବସି ଆମେ ଆଲୋଚନା କରିକିରି ତାକୁ ସଫଳତା ସହିତ ତାର ନେତୃତ୍ୱରେ, ସଂଗ୍ରାମ ଜନ ନେତୃତ୍ୱରେ ଆମେ ସବୁକିଛି କରୁ। ମାନସ ଚୌଧୁରୀ ହଉ, ମୁଁ ହଉ, ଆମ ଯେ ପୂର୍ବତନ ଯୁବ କଂଗ୍ରେସ, ବର୍ତ୍ତମାନର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଯେ ହସିମ ଆମ ଛାତ୍ର କଂଗ୍ରେସ, ବିଭିନ୍ନ ପିଲା ଆମେ ଏକଜୁଟ ହେଇକିରି କାଲି ବି ଆମ ଘରେ ଗୋଟେ ଆଲୋଚନା କରୁଥିଲୁ। ସଂଗ୍ରାମ ଜେନାକୁ ଭୁଲି ହେବନି। ମୋର ଗୋଟିଏ ପ୍ରାର୍ଥନା, ସଂଗ୍ରାମ ଜେନାର ବାପାଙ୍କୁ, ପୂର୍ବତନ ପିସି ସଭାପତି ଏବଂ ତାଙ୍କର ସଂଗ୍ରାମ ଜେନାର ସ୍ତ୍ରୀ ଏବଂ ଛୋଟ ଛୋଟ ଦୁଇଟା ଝିଅ, ଗୋଟାକୁ ଗୋଟେ ପଡ଼ିଛି, ଗୋଟାକୁ 6 ବର୍ଷ ନା 5 ବର୍ଷ, ଗୋଟାକୁ 2 ବର୍ଷ 2.5 ବର୍ଷ, ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ ଯେ ସେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ଏବଂ ସଂଗ୍ରାମ ଜେନାର ସ୍ତ୍ରୀ ମୋର ବୋଉ ପିଲା, ସଂଗ୍ରାମ ଜେନା ମୋର ପୁଅ ଭଳି, ମୁଁ ତାକୁ ପୁଅ ବୋଲିକିରି ପୁଅ ହିସାବରେ ଟ୍ରିଟ କରିଥିଲି, ତା ବୋଉକୁ ମୋର ଶକ୍ତି ଦିଅନ୍ତୁ। ଏବଂ ସଂଗ୍ରାମ ଜେନାର ଭାଇକି ଧନ୍ୟବାଦ ଦେବି, ଟିକିନା ଜେନାଙ୍କୁ, ସେ ଯେଉଁଠୁ ଯେତିକି ପାରିଛି ଧାର ଉଧାର ଋଣ ବାଡ଼ି କରି 2.5 କୋଟିରୁ 3 କୋଟି 4 କୋଟି ଟଙ୍କା ବି ଖର୍ଚ୍ଚ କରିଛି, ଏବଂ ଅନେକ ଲୋକ ବି ଅନେକ ଲୋକ ବି ଆମକୁ ସହଯୋଗ କରିଛନ୍ତି, ମୋର ଗୋଟେ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାର ପରିବାରକୁ ଶକ୍ତି ଆଉ ସାହସ ଦିଅନ୍ତୁ। ଏବଂ କଂଗ୍ରେସ ଦଳ ପାଇଁ ଇଏ ଗୋଟେ ବିରାଟ କ୍ଷତି, ସାରା ଓଡ଼ିଶାର ଯୁବକମାନେ ଆଜି ସମସ୍ତେ ମର୍ମାହତ। ଆସନ୍ତା 1 ତାରିଖ ଦିନ ତା ପାଇଁ ସ୍ମୃତି ସଂଗ୍ରାମ ଜେନ ସ୍ମୃତି ସଭା ଗୋଟେ ଆମେ ରବୀନ୍ଦ୍ର ମଣ୍ଡପଠାରେ କରାଯିବ, ଦିନ 3 ବେଳେ। ଆମେ ସମସ୍ତଙ୍କୁ ତାର ଯେଉଁମାନେ ସ୍ନେହୀ ଶ୍ରଦ୍ଧା ବନ୍ଧୁ ବାନ୍ଧବ, ତାର ଯେଉଁମାନେ ଅଛନ୍ତି ଅତି ପ୍ରିୟ ବନ୍ଧୁମାନେ, ଆମେ ସର୍ବଦଳୀୟ, ଏଇଟା କଂଗ୍ରେସ ଦଳ ତରଫରୁ ନୁହଁ, ଆମେ ସର୍ବଦଳୀୟ ତରଫରୁ ଆମେ ଡାକୁଛୁ, ବିଜୟ ମହାପାତ୍ରଙ୍କୁ ବି ଡାକୁଛୁ, ଶ୍ରୀଯୁକ୍ତ ପ୍ରଧାନ ଯିଏ ସଭା ଯିଏ କେନ୍ଦ୍ର ମନ୍ତ୍ରୀ ଅଛି ତାଙ୍କୁ ବି ନିମନ୍ତ୍ରଣ କରିଛୁ, ବିଜୁ ଜନତା ଦଳର ବବି, ତା ପୁରା ନାଁ ବବି ଦାସ ଯିଏ ଅଛନ୍ତି, ତା ନାଁ ପୁରା ନାଁ ପ୍ରଣବ ପ୍ରକାଶ ଦାସ, ଆମ ପୁତୁରା, ତାକୁ ବି ଡାକୁଛୁ, ଯିଏ ଆମର ହାୟର ଏଜୁକେସନ୍ର ସେକ୍ରେଟେରୀ ଯିଏ ମନ୍ତ୍ରୀ ଅଛନ୍ତି, ସେ ଜଣେ ଛାତ୍ର ନେତା, ତାଙ୍କୁ ବି, ଅରୁଣ ସାହୁ, ତାଙ୍କୁ ବି ଡାକୁଛୁ।
ବିଜୁ ଜନତା ଦଳ ଏବଂ ବିଜେପିର ଯେଉଁମାନେ ଛାତ୍ର ନେତା ଯୁବ ନେତା ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ, କମ୍ୟୁନିଷ୍ଟ ପାର୍ଟିକୁ ନିମନ୍ତ୍ରଣ କରିଛୁ, ସିପିଏମ୍କୁ ନିମନ୍ତ୍ରଣ କରିଛୁ, ଆମ ଆଦମୀ ପାର୍ଟି ନିମନ୍ତ୍ରଣ କରିଛୁ, ସବୁ ସିନିୟର ଲିଡ଼ର ଏବଂ କଂଗ୍ରେସ ଦଳର ସବୁ ସିନିୟର ଲିଡ଼ରମାନଙ୍କୁ ଆମେ ଅନୁରୋଧ କରୁଛୁ। ସମସ୍ତେ ଆସନ୍ତା ଏକ ତାରିଖ ଦିନ ତିନିଟା ବେଳେ ଆପଣମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟ କରିବେ ବୋଲି ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ।